ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ରାତି ଅଧିଆ ବଦଳିକୁ ବିରୋଧ କରି ଜଳେଶ୍ୱର ପୌରାଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ପୌରପାଳିକା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଜଳେଶ୍ୱର ପୌରପାଳିକାରେ 10 ଦିନ ପୂର୍ବେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନାଙ୍କୁ ରାତି ଅଧିଆ ଅନ୍ୟତ୍ର ବଦଳିକୁ ବିରୋଧ କରିବା ସହ ଅଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବରେ ଥିବା କର୍ମଚାରୀମାନଙ୍କୁ ବଦଳି ଦାବି କରି ଜଳେଶ୍ୱର ପୌରାଞ୍ଚଳବାସୀ ପୌର ପରିଷଦ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।